ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ସମସ୍ତେ ସକ୍ସେସ୍ ହେବା ପାଇଁ ଚାହାନ୍ତି, କିନ୍ତୁ ସକ୍ସେସ୍ କେଉଁମାନେ ହୁଅନ୍ତି? ସକ୍ସେସ୍ ସେହିମାନେ ହୋଇଥାନ୍ତି ଯାହାର ସେହି କାର୍ଯ୍ୟ ପ୍ରତି ନିଶା ଥାଏ। ନିଶା କହିଲେ ଆମେ ବୁଝୁ ବିଭିନ୍ନ ପ୍ରକାର ଆଡ଼ିକ୍ସନ୍, ଯେମିତିକି ମଦ ନିଶା, ଗଞ୍ଜେଇ ନିଶା, ଅଫିମ ନିଶା। ଆଜି ଆମେ ସେ ନିଶା ବିଷୟରେ ଆଲୋଚନା କରୁନୁ। ଆଜି ଆମେ ଆଲୋଚନା କରୁଛୁ ସକ୍ସେସ୍ ହେବାର ନିଶା। କେତେଥର ଆମେ ଡିସାଇଡ଼୍ ନିଅନ୍ତି କିଛି କରିବା ପାଇଁ, ବଟ୍ ଆମ ଭିତରେ ସେ ନିଶା ନଥାଏ। ଯଦି ଆମ ଭିତରେ କାମ କରିବା ପାଇଁ ସେ ନିଶା ନିଜ ଭିତରେ ଆସିବ ନାହିଁ, ତେବେ ସେହି କାମ ଆମର 100% କମ୍ପ୍ଲିଟ୍ ହେବ ନାହିଁ। କିଛି ବି କାମ ପାଇଁ ନିଶା ନିହାତି ଦରକାର। ଯଦି ଆପଣ କୌଣସି ନିଶା କରୁଥିବା ଲୋକକୁ ଦେଖିଥିବେ, ବିନା ନିଶାରେ ସେମାନେ ରହିପାରିବେ ନାହିଁ, ବାଧ୍ୟ ହୋଇଯିବେ ସେହି ନିଶା କରିବା ପାଇଁ। ଆଉ କିଛି ଦିନ ପରେ ସେହି ନିଶାଟା ତାଙ୍କର ଆବଶ୍ୟକତା ପାଲଟିଯିବ। ଯଦି ଆମ ଭିତରେ ବି ଗୋଟେ ସ୍ୱପ୍ନ ଅଛି ଯାହାକୁ କି ଯେମିତି ହେଲେ ପାଇବାର ଅଛି, ଯଦି ସେହି କାମଟା ନିଶାରେ ପାଲଟିଗଲା, ତାହେଲେ ପରିଶ୍ରମ କରିବାକୁ ତମେ କେବେ ହେଲେ ପଛେଇବନି। ଆଉ ଏଇ ନିଶାର ଯେଉଁ ରେଜଲ୍ଟ ହୁଏ ତା ନାଁ ହେଲା ସକ୍ସେସ୍। ଆପଣମାନେ ଜାଣିଥିବେ କି ନାହିଁ, ଯେତେବେଳେ ବିଲ୍ ଗେଟ୍ସ ମାଇକ୍ରୋସଫ୍ଟ ଅପରେଟିଂ ସିଷ୍ଟମରେ କାମ କରୁଥିଲେ, ସେତେବେଳେ ସେ ନିଜର ସୁଜ୍ ପିନ୍ଧିକିରି ଶୋଇପଡ଼ୁଥିଲେ, କାରଣ ତା ପରଦିନ ଉଠି ସୁଜ୍ ପିନ୍ଧିବା ପାଇଁ ଆଉ ଟାଇମ୍ ୱେଷ୍ଟ କରିବାକୁ ସେ ଚାହୁଁନଥିଲେ। ଏଇଟା ଟିକେ ପାଗଳାମିର ପରିଚୟ ହୋଇପାରେ, କିନ୍ତୁ ଏହିଟାକୁ କୁହାଯାଏ ସ୍ୱପ୍ନର ନିଶା। ଦୁନିଆରେ ଯେଉଁ ପର୍ସନ୍ ସେଲ୍ଫ ମେଡ୍, ମାନେ ନିଜେ ନିଜର ସାମ୍ରାଜ୍ୟ ତିଆରି କରିଛନ୍ତି, ଜିରୋରୁ ହିରୋ ହୋଇଛନ୍ତି, ସେ କ୍ରିକେଟର ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ଧୀରୁଭାଇ ଆମ୍ବାନୀ ହୁଅନ୍ତୁ, ଏମିତି ବହୁତ ଉଦାହରଣ ଅଛନ୍ତି ଯିଏକି ଜିରୋରୁ ହିରୋ ହୋଇଛନ୍ତି। ଏମାନଙ୍କ ରାସ୍ତା ବି ସେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। ଏମାନେ ତାଙ୍କ ସ୍ୱପ୍ନକୁ ସତ କରିବା ପାଇଁ ଯେଉଁ ନିଶା କରିଥିଲେ, ସେଇଟା ତାଙ୍କୁ ପାଲଟି ଦେଇଥିଲା ସକ୍ସେସ୍। ମସ୍କଙ୍କ ବାୟୋଗ୍ରାଫି ପଢ଼ିଲା ପରେ ବହୁତ ଆଶ୍ଚର୍ଯ୍ୟ ଲାଗେ କି ସେ ନିଜକୁ ନେଇକି ଏତେ ଡେଡିକେଟେଡ୍ ଥିଲେ। ଯଦି ଆମେ ଜଣେ ସାଧାରଣ ମଣିଷକୁ କୁହାଯାଏ ତୁ ରୁଟିନ୍ ଫଲୋ କର 7 ଦିନରେ, ତାହେଲେ ବି ସେ ଫଲୋ କରିବ କି ନାହିଁ ସେଟା ଡାଉଟ୍। କିନ୍ତୁ ଏଲନ୍ ମସ୍କ ନିଜକୁ ନେଇ ବହୁତ ଡେଡିକେଟେଡ୍ ଥିଲେ, ଯାହାକି ତାଙ୍କ ସକ୍ସେସ୍ର କାରଣ ଥିଲା। ଆମ୍ଭେମାନେ କେବେ ବି ଡିପ୍ରେସ୍ଡ ହେବା ଉଚିତ ନୁହେଁ କି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାହିଁ। ଯଦି ଆମ ପାଖରେ ଆମର ସ୍ୱପ୍ନ ଅଛି, ଯଦି ଆମେ ସେହି ସ୍ୱପ୍ନ ଦେଖୁଛୁ, ଆଉ ଯଦି ସେହି ସ୍ୱପ୍ନ ପୂରା କରିବା ପାଇଁ ଆମ ଦେହରେ ଓ ଆମ ଭିତରେ ସେଇ ଜିଦ୍ ଅଛି, ତାହେଲେ ଆମେ ସିଓର ସକ୍ସେସ୍ ପାଇବା। ବାସ୍, ଆମର ସେଇ ସ୍ୱପ୍ନକୁ ଆମେ ନିଶାରେ ପାଲଟାଇବାରେ ଅଛି। ତେଣୁ ବନ୍ଧୁଗଣ, ଯଦି ଆମେ ସକ୍ସେସ୍ ହେବା ପାଇଁ ଚାହିଁବା, ତାହେଲେ ଆମର ସଫଳ ହେବା ପାଇଁ ଆମ ମନରେ ସେ ସଫଳତାର ନିଶାକୁ ବଢ଼ାଇବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚିତ ସକ୍ସେସ୍ ହେଇପାରିବା ଓ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ତେଣୁ ବନ୍ଧୁଗଣ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ସକ୍ସେସ୍ ହେବା ପାଇଁ ନିଜ ମନ ଭିତରେ ସକ୍ସେସ୍ର ନିଶାକୁ ବଢ଼ାଇବେ ଏବଂ ସକ୍ସେସ୍ ମଧ୍ୟ ହେବେ। ନମସ୍କାର, ଧନ୍ୟବାଦ, ଗଡ଼୍ ବ୍ଲେସ୍ you, Jay Jagannath.